ସତରେ ସାଥୀ, ତୁମକୁ କ'ଣ କେବେ ଆଙ୍କି ହୁଏ? ତୁମେ ତ ଆପେ ଆପେ ଆଙ୍କି ହୋଇଯାଅ ମୋର କବିତାରେ। ସୁନସାନ ରାତି ପରି ତୁମର ନୀରବତା ମୋତେ ବାଧ୍ୟ କରେ ଲେଖିବାକୁ ଅନେକ କଥା। ସେଇଥିପାଇଁ ତ, ସେଇଥିପାଇଁ ତ ତୁମେ ମୋର କବିତା। ଆଜି ବି କବିତାରେ ସେମିତି ତୁମେ ଅଛ। କବିତାର ଶୀର୍ଷକ ତୁମେ ଆଉ ମୁଁ। ତୁମେ ରାତ୍ରିର ଗଙ୍ଗ ଶିଉଳି, ମୁଁ ସକାଳର ପ୍ରଜାପତି। ତୁମେ ରାତ୍ରିର ଗଙ୍ଗ ଶିଉଳି, ମୁଁ ସକାଳର ପ୍ରଜାପତି। ତୁମେ ପ୍ରୀତିଭିଜା ଜହ୍ନର ଜ୍ୟୋତ୍ସ୍ନା, ମୁଁ କଅଁଳ ଖରାର ତାତି। ତୁମେ ରାତ୍ରିର ଓଠରେ ଜହ୍ନଟିଏ ପରି ଜୋଛନାର ମୃଦୁ ହସ, ମୁଁ ଖରାର ଦେହରେ ଶୁଖି ଯାଉଥିବା ଯମୁନା ନଈର ଶୋଷ। ତୁମେ ପାହାଡ଼ ଛାତିରୁ ଝରି ପଡ଼ୁଥିବା ଝରଣାର ଜଳଧାର, ମୁଁ ମରୁଭୂମି ପିଠିରେ ଲଦି ହୋଇଥିବା ତତଲା ବାଲିର ଭାର। ତୁମେ କଦମ୍ବ ବନରୁ ଭାସି ଆସୁଥିବା ବଂଶୀର ମଧୁର ସ୍ୱନ, ମୁଁ ଭିଡ଼ ଭିତରେ ଚୁପଚାପ ଥିବା ପାନ୍ଥଶାଳାର ବ୍ୟଥିତ ମନ। ତୁମେ ମୋ ପାଇଁ ନିଷିଦ୍ଧ ସକାଳ, ତୁମେ ମୋ ପାଇଁ ନିଷିଦ୍ଧ ସକାଳ, ମୁଁ ଅନ୍ଧକାର ରାତ୍ରିର ଭଗ୍ନ ସ୍ତୂପ। ତୁମେ ସିନା ବାର ବାର ଉଦୟ ହୁଅ, ତୁମ ବିନା ମୁଁ ଲଭୁଥାଏ ନୀତି ଅସ୍ତ, ଲଭୁଥାଏ ନୀତି ଅସ୍ତ। ଧନ୍ୟବାଦ।